ହ୍ୟାଲୋ ଫ୍ରେଣ୍ଡସ୍, ନୟାଗଡ଼ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର ହଷ୍ଟେଲର ଇନଚାର୍ଜ ଯେଉଁମାନେ କି ଲେଡ଼ି ମାତ୍ରନ୍ କୁହାଯାଉଛି, ସେଇ ପୋଷ୍ଟ ଆପଣଙ୍କର ଆସିଛି। ଆପଣଙ୍କର ଏଜ୍ ରହୁଛି 35 ବର୍ଷ, ଯେଉଁଟାକି 1 ଜାନୁଆରୀ 2019 ସୁଦ୍ଧା। 5ଟି ପୋଷ୍ଟ ରହିଛି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆପଣଙ୍କର ମନ୍ଥଲି ସାଲାରି ରହୁଛି ଆପଣଙ୍କର 7,500 ପର୍ ମନ୍ଥ। ଦେନ୍ ଆପଣଙ୍କର ଏଇଟା ପୁରା ପୁରୀ କଣ୍ଟ୍ରାକ୍ଟୁଆଲ୍ ବେସିସ୍ରେ ଜବ୍। କ୍ୱାଲିଫିକେସନ୍ ହେଉଛି ଆପଣଙ୍କର +2 ପାସ୍ କରିଥିବେ କିମ୍ବା ଇଣ୍ଟରମିଡ଼ିଏଟ୍ ପାସ୍ କରିଥିବେ, ତ ତାହେଲେ ତାଙ୍କ ପାଇଁ ରହୁଛି 6,500 ଟଙ୍କା। ଯେଉଁମାନେ +2 ପାସ୍ କରିଥିବେ ସେମାନଙ୍କର ରହୁଛି 7,500 ଟଙ୍କା। ଦେନ୍ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ, SC/ST ଗାର୍ଲସ୍ ହଷ୍ଟେଲରେ, ଯେଉଁଟାକି SC/ST ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡର ଆସୁଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 30/9/19, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆପଣ ଫର୍ମ ଫିଲ୍ଅପ୍ କରି ଡକ୍ୟୁମେଣ୍ଟସ୍ ଆଟାଚ୍ କରି ପଠାଇବେ। ଆପଣ ଯେଉଁ ପଠାଇବେ ତାର ଆଡ୍ରେସ୍ ହେଉଛି ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ନୟାଗଡ଼। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଉପରେ ଏଇଟା ମୋଷ୍ଟ ଲେଖିବା ଦରକାର, ଯେଉଁଟାକି ଆପ୍ଲିକେସନ୍ ଫର୍ ଦି ପୋଷ୍ଟ ଅଫ୍ ଲେଡ଼ି ମାତ୍ରନ୍। ଏଇଠି ଆପଣ ଦେଖିଦେବେ କେଉଁ କେଉଁ ଆପଣଙ୍କର ଭିଲେଜ୍ କିମ୍ବା ସ୍କୁଲରେ ଆପଣଙ୍କର ପୋଷ୍ଟିଂ ହେବ। ଏଠି ରହିଛି ଆପଣଙ୍କର ଦଶପଲ୍ଲା ହାଇସ୍କୁଲ ଦଶପଲ୍ଲାରେ, ନୂଆଗାଁ ଆଶ୍ରମ ସ୍କୁଲ, ଦେନ୍ ରହୁଛି କନ୍ଧମାଗିରି ଆଶ୍ରମ ସ୍କୁଲ, ଦେନ୍ ରହୁଛି ଆପଣଙ୍କର ବ୍ରାଜେନ୍ଦ୍ର ହାଇସ୍କୁଲ, ଦେନ୍ ରହୁଛି ଆପଣଙ୍କର କୁଞ୍ଜବିହାରୀ JJS କଣ୍ଟିଲରେ। ଏଇ 5ଟି ପୋଷ୍ଟ ରହୁଛି। ଏଇଠି ଆପଣଙ୍କର ଫର୍ମାଟ୍ଟି ଆସୁଛି, ଫର୍ମର ଫର୍ମାଟ୍ଟି, ଏଇଟାକୁ ଫିଲଅପ୍ କରି ଆପଣ ପ୍ରିଣ୍ଟ କରି ଫିଲଅପ୍ କରି ଡକ୍ୟୁମେଣ୍ଟ ଆଟାଚ୍ କରି ପଠାଇବେ। ଯେଉଁମାନେ ଏନଗେଜ୍ ହେବେ ତ ସେମାନଙ୍କର କାମ କ'ଣ ରହିବ, ସେଠି ଆପଣ ସେଫ୍ଟି ସିକ୍ୟୁରିଟି ଉପରେ ଆପଣ ଧ୍ୟାନ ଦେବେ ସେଇ ହଷ୍ଟେଲର ମାନଙ୍କର। ଦେନ୍ ଆସୁଛି ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ପ୍ରମୋଟ୍ କରିବେ, ହେଲ୍ଥ ହାଇଜେନିକ୍ର ଆପଣ ସେଠି ଧ୍ୟାନ ରଖିବେ। ଦେନ୍ କ୍ୱାଲିଟି ଅଫ୍ ଫୁଡ୍ ଆଣ୍ଡ ହଷ୍ଟେଲ ଉପରେ ଆପଣ ଧ୍ୟାନ ରଖିବେ, ମିସ୍ମ୍ୟାନେଜମେଣ୍ଟ ହେଉଥିଲେ ଆପଣ ତାକୁ ମ୍ୟାନେଜ୍ କରିବେ, ଏଇଭଳି ଆପଣଙ୍କର ଡ୍ୟୁଟି ରହୁଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଏସେନ୍ସିଆଲ, ଯେଉଁଟାକି ମିନିମମ୍ ଦରକାର ଅଛି କ୍ୱାଲିଫିକେସନ୍ ସୁଡ୍ ବି ଗ୍ରାଜୁଏସନ୍, ଆପଣଙ୍କର ଗ୍ରାଜୁଏସନ୍ ମିନିମମ୍ ହୋଇଥିବା ଦରକାର। ଦେନ୍ ଡିଜାରେବୁଲ୍ ଅଛି ଆପଣଙ୍କର କିଛି ସିମିଲାର ଏକ୍ସପିରିଏନ୍ସ ଇନ୍ ହଷ୍ଟେଲ ମ୍ୟାନେଜମେଣ୍ଟ ଥିବା ଦରକାର, କିମ୍ବା ୱାର୍କିଂ ନଲେଜ୍ ଅଫ୍ କମ୍ପ୍ୟୁଟର ଥିବା ଦରକାର, ନ୍ୟୁଟ୍ରିସନ୍ ଉପରେ, ମ୍ୟୁଜିକ୍, ଆର୍ଟ୍ସ, କୋ କରିକୁଲାର ଆକ୍ଟିଭିଟିଜ୍, ଏହା ଉପରେ ଆପଣ ଟିକେ ଅଧିକା, ଯଦି ଆପଣଙ୍କର କୌଣସି ନଲେଜ୍ ଅଛି ତ ସେମାନଙ୍କୁ ବେଶୀ ପ୍ରିଫର୍ କରାଯିବ। ଦେନ୍ ଏଜ୍ ହେଉଛି 45 ଇୟର୍ କିମ୍ବା ପୂର୍ବ। ଦେନ୍ ମେଣ୍ଟାଲ ଷ୍ଟାଟସ୍ ରହୁଛି ଆପଣଙ୍କର, ଯଦି ବାହା ହେଇଥିବେ ତ ଭଲ, ଯଦି ଆପଣ ଯଦି ସିଙ୍ଗିଲ୍ ଓମେନ୍ କିମ୍ବା ଡିଭୋର୍ସ ହେଇଥିବ, କିମ୍ବା ଆପଣଙ୍କର ୱିଡୋ ମ୍ୟାରେଜ୍ ହେଇଥିବେ, ୱିଡୋ ଓମେନ୍ ହେଇଥିବେ, ତ ସେମାନଙ୍କୁ ବେଶୀ ପ୍ରିଫର୍ ଦିଆଯିବ। ମନ୍ଥଲି ରେମୁନେସନ୍ ଆପଣଙ୍କର ରହୁଛି 7,500 ଟଙ୍କା, ଯେଉଁଟାକି ଆପଣ ସାଲାରି ରହୁଛି। ଦେନ୍ ଆପଣଙ୍କର ଫ୍ରି ରହୁଛି ଆପଣଙ୍କର ବୋର୍ଡ଼ିଂ ଲଜିଂ ଫ୍ୟାସିଲିଟି, ଯିବା ଆସିବାର ଆପଣଙ୍କର ଫ୍ୟାସିଲିଟି ଫ୍ରି ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ରହୁଛି, ଗୋଟେ କମିଟି ଆସିବ, 7 ଜଣିଆ କମିଟି, ଯେଉଁଟାକି ଏଇଠି ଦେଖିପାରିବେ 7 ମେମ୍ବର୍ ସିଲେକ୍ସନ୍ କମିଟି, ଏଇ 7 ଜଣ ଆପଣଙ୍କୁ ସିଲେକ୍ଟ କରିବେ ଯେ ଆପଣ ସେ ପୋଷ୍ଟ ପାଇଁ କ୍ୱାଲିଫାଏ କରିଛନ୍ତି କି ନାହିଁ। SC/ST OBC କ୍ୟାଣ୍ଡିଡେଟ୍କୁ ସେମାନେ ବେଶୀ ପ୍ରିଫର୍ ଦିଆଯିବ। ଆପଣଙ୍କର ଆକ୍ଚୁଆଲି ମାର୍କ ବେସିସ୍ରେ ଆପଣଙ୍କର ଗ୍ରାଜୁଏସନ୍, ଯଦି ଭଲ ମାର୍କ ଥିବେ ସେଇ ଅନୁସାରେ ଆପଣଙ୍କର ଏଇଠି ଦେଖନ୍ତୁ ମାର୍କ ଏକର୍ଡିଂ ଗ୍ରାଜୁଏସନ୍ ଟେକିଂ ଇନ୍ ଟୁ କନ୍ସିଡ଼େରେସନ୍, ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କ ଡ୍ୟୁଟି କ'ଣ ରହୁଛି ଏଇଠି ଦେଖିପାରିବେ, କେୟାର ନେବେ, ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ହଷ୍ଟେଲରେ ଇନଚାର୍ଜ ମାନଙ୍କର ଯେମିତି ଯେପରି ଡ୍ୟୁଟି ରହେ ସେଇଭଳି ଡ୍ୟୁଟି ଆପଣଙ୍କର ରହିବ। ଏସବୁ ଗୋଟେ ଗୋଟେ ଆପଣଙ୍କର ଲେଟର୍ ଆସୁଛି, ଯେଉଁଟାକି ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ସ୍କୁଲ ପାଇଁ ଆପଣଙ୍କର ପର୍ଟିକୁଲାର ଗାଇଡ଼ଲାଇନ୍ସ ରହୁଛି, ତ ଓଭରଅଲ୍ ଗାଇଡ଼ଲାଇନ୍ସ ଆପଣଙ୍କର +2 ପାସ୍ କରିଥିବା ଦରକାର, ଆଉ ନେକ୍ସଟ ଆପଣଙ୍କର ଗ୍ରାଜୁଏସନ୍ ବି ପାସ୍ କରିଥିବା ଦରକାର। ତ ଏଇଟା କେମିତି ଡାଉନଲୋଡ଼ କରି ମୁଁ ଆପଣଙ୍କୁ ପ୍ରୋସିଡ଼ିଅର୍ କହିଦେଉଛି। ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ nayagarh.nic.in, nayagarh.nic.in ଏଣ୍ଟର୍ କରିବେ। କଲା ପରେ ଏଇଠି ଆପଣଙ୍କ ଫାର୍ଷ୍ଟ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଳାଇ ଆସିବ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1706 10/9/2019 ଅଫ୍ SC/ST ଡେଭଲପମେଣ୍ଟ ସେକ୍ସନ୍ ଅଫ୍ ନୟାଗଡ଼ ଡିଷ୍ଟ୍ରିକ୍ଟ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଓପନ୍ ହେଇଯିବ, ଏଇଠି ଆପଣ ଦେଖିବେ ଯେ ଭିୟୁ 3 MB, ଏଇଟା କ୍ଲିକ୍ କଲେ ଆପଣ PDFଟି ଡାଉନଲୋଡ଼ ହେବ। ଏଇଠି ଦେଖିବାର ଥିବେ PDFଟି ଏଇଠି ଆସିଯାଇଛି, ତ
तो ये आप डाउनलोड करें।